ରାଜଧାନୀ ବୈଶ୍ୟ ମହିଳା ସଂଘ ତରଫରୁ ଏକ ଫ୍ରେଣ୍ଡସିପ୍ ଡେ'ର ପାଳନ ରେଡ଼କ୍ରସ୍ ଭବନରେ ଅନୁଷ୍ଠିତ କରାଯାଉଛି। ଏଥିପାଇଁ ଆମ ଜାତି ତଥା ଆମ କୁଳର ସବୁ ଭଉଣୀମାନେ ଏକତ୍ରିତ ହୋଇ ବନ୍ଧୁତ୍ୱ ଦିବସ ପାଳନ କରୁଛୁ, ଯାହାଦ୍ୱାରା ବହୁତ game, entertainment, musical dance, drama ଏମିତି ବହୁତ ପ୍ରୋଗ୍ରାମର ବ୍ୟବସ୍ଥା ରଖିଛୁ। ତା ସହିତ ଖାନାପିନାର ବି ବ୍ୟବସ୍ଥା ରଖିଛୁ। ଆଜି ଆମେ ଦେଖାଇବାକୁ ଚାହୁଁଛୁ ଆମ ଜାତି କେତେ ଗର୍ବ ଓ ଗୌରବର କଥା, ଆମେ କେମିତି ଏକତ୍ରିତ ହୋଇପାରୁଛୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୋଇପାରିବେ, ସମସ୍ତେ ସଂଗଠନରେ ରହିପାରିବେ, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ, ଜୟ ମା ବାସବୀ କନ୍ୟକା ପରମେଶ୍ୱରୀ ନମଃ। ମୁଁ ଆମର କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ମହିଳା ସଂଘର ସମ୍ପାଦିକା ବି ଚୁମକି ପାତ୍ର। ଆଜି ଆମେ ଆମର ରାଜଧାନୀ ଅଞ୍ଚଳରେ 30ଟି ମହିଳା ସଂଘ ଅଛି। 30ଟି ମହିଳା ସଂଘରୁ ସମସ୍ତେ ଏକତ୍ରିତ ହୋଇକି ଆମର ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ବା ଯେଉଁଟା ଅନ୍ତର୍ଜାତୀୟ ବନ୍ଧୁତା ଦିବସ କହୁଛୁ, ଆମେ ପାଳନ କରୁଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ, ହାଉସି ହଉ, ହାଉସି ଗେମ୍, ଡ୍ୟାନ୍ସ, ଗୀତ, ନାଚ ସବୁ ରଖିଛୁ। ତା ସହିତ ଆମର ସମସ୍ତେ କେମିତି ଏକତ୍ରିତ ହୋଇ ଅସମୟରେ ଆମର ଯାହା ଆମ ଜାତିର ଭଉଣୀମାନଙ୍କର କାହାର କେତେବେଳେ କିଛି ଅସୁବିଧା ହେବ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ, ବନ୍ଧୁତାର ହାତ ବଢ଼େଇବେ। ସେଇଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତଙ୍କ ସହିତ ଏଇ ଫଙ୍କସନ୍କୁ ସେଲିବ୍ରେସନ୍ କରୁଛୁ। ଧନ୍ୟବାଦ। Hello everyone, myself Rosalind Christie. I am the founder of Staples Properties Private Limited. ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱର ଦିବସ। ଆଜି ମ୍ୟାକ୍ସିମମ୍ ଲେଡ଼ିଜ୍ ଏଠି ଗେଟ୍ ଟୁଗେଦର ହେଇଛୁ, ଗୋଟେ ବନ୍ଧୁତ୍ୱ ମିଳନ ଦିବସ ସମାରୋହରେ ସମସ୍ତେ ମିଶିକି ପାଳିବୁ। ବହୁତ ଖୁସିର ଦିନ। ମ୍ୟାଡ଼ାମ, ଯେହେତୁ ଆପଣ ଗୋଟେ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହିଁବି।